ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମନବର ଧନ୍ୟବାଦ ହେଉ। ମୁଁ ଆଜି ଆସି ପହଞ୍ଚିଲି, ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟ, ନୂଆଗାଁ ବ୍ଲକ, ପିରିଗଡ଼ ଗ୍ରାମରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଦେଖୁଛି ଏଇଠି ବହୁତ ସେପଟେ ତ ଗହଳି ଅଛନ୍ତି। ମୁଁ ଗହଳି ଭିତରେ ନଥାଇ ଏପଟେ ଆସିଲି, ଗୋଟେ ନଦୀରେ ଦେଖିଲି, ନଦୀରେ ଦେଖୁଛି କାହାକୁ ତ ମୁଁ କାହାକୁ ଭେଟିବି। ତେବେ ଏଇଠି ଦେଖୁ ଦେଖୁ ଦେଖୁଛି ପାଣି ଏପଟେ ଦେଖନ୍ତୁ, ପାଣି ଟିକେ ଗୋଳିଆ ପାଣି ହେଇଛି, ଯେହେତୁ ବର୍ଷା ହେଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ବିଷୟ, ଗୋଟେ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଝୁଲା ବ୍ରିଜ୍, ଯେଉଁଟା ହେବାର ନଥିଲା, କିନ୍ତୁ ଈଶ୍ୱରଙ୍କ ଦୟାରୁ ସେଟା ହେଇଯାଇଛି। ଏ ଯେଉଁ ଦେଖୁଛନ୍ତି, ଏଇପଟେ ହେଲା ପିରିଗଡ଼ ଅଛି ଆଉ ଏଇପଟେ ଯେଉଁ ରାସ୍ତା ଦେଇକି ଗଲେ ସାରଙ୍ଗଡ଼ ପହଞ୍ଚିବେ। ମୁଁ ଗୋଟେ ଭାଇଙ୍କୁ ଦେଖିଲି, ବର୍ତ୍ତମାନ ତାଙ୍କୁ ଆମେ ପଚାରିବା ସେ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ଏଠି କ'ଣ କରୁଛନ୍ତି। ତେବେ ସେ ଗୋଟେ ଭାଇ ଏ ନଦୀ ତଡ଼ାରେ ଥିବାର ମୁଁ ଗୋଟେ ଦେଖିବାକୁ ପାଇଲି ଆଉ ତାଙ୍କ ପାଖକୁ ମୁଁ ବର୍ତ୍ତମାନ ଯିବି ଯେ ଭାଇକୁ ପଚାରିବା ସେ କେଉଁଠୁ ଆସିଛନ୍ତି। ଭାଇ, ନମସ୍କାର। ନମସ୍କାର। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି। ଭଲ ଅଛ? ହେଲେ ଏଇଟା କ'ଣ କରୁଥିଲେ ଆପଣ? ଏଠି ଝାଡ଼ା ଆସିଥିଲି। ହଁ, ଝାଡ଼ା ଆସିଥିଲି କି? ତ ବହୁତ ବଢ଼ିଆ କଥା। ହେଲେ ଆପଣ କେଉଁଠୁ ଆସିଛନ୍ତି ଭାଇ? ମୁଁ କଳାହାଣ୍ଡିରୁ ଆସିଛି। ଇଆଡ଼େ ଭୋଜି ଖାଇବା ପାଇଁ ଆସିଥିଲି କନ୍ଧମାଳକୁ। ଓହୋ ହୋ ହୋ, ମାନେ କଳାହାଣ୍ଡିରୁ? ହଁ। ମାନେ କଳାହାଣ୍ଡି ମାନେ କେଉଁ ଏରିଆ ପାଖାପାଖି ଆପଣଙ୍କର ଘର? କଳାହାଣ୍ଡି ମୋହନଗିରି ପାଖାପାଖି। ଓହୋ, ମୋହନଗିରି। ବାପରେ, ମୋହନଗିରିରୁ ଏ ତ ବହୁତ ଦୂର ପଡ଼ିବ। ଦେଖନ୍ତୁ ଭାଇ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସେ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଆସିଛନ୍ତି। ହେଲେ ଆପଣଙ୍କର ଏଠି କିଏ ସମ୍ପର୍କୀୟ ଅଛନ୍ତି କି? ନା, ଏମିତି ଭାଇମାନେ ଆସୁଥିଲେ ତ ଏମିତି ମିଶିକି ଆସିଛି ଆଉ। ଓହୋ, ସେମିତି କଥା କି? ମାନେ ଆପଣଙ୍କର ସମ୍ପର୍କୀୟ ଲୋକ ବି ଏଠି ଅଛନ୍ତି, ସେମାନଙ୍କ ସହିତ ଆପଣ ମିଶିକି ଅଛନ୍ତି, ମିଶିକି ଆସିଛନ୍ତି? ହଁ। ତେବେ ଏଇ ଯେଉଁ ଆପଣଙ୍କର ସମ୍ପର୍କୀୟ ଲୋକ, ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟର ନା ଆପଣଙ୍କ ଗାଁ ପଟର? ନାଇଁ, କନ୍ଧମାଳ ଡିଷ୍ଟ୍ରିକ୍ଟର। ହଁ, କନ୍ଧମାଳ ଡିଷ୍ଟ୍ରିକ୍ଟର। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫ୍ରେଣ୍ଡସିପ୍ ଅଛି, ସମ୍ପର୍କ ଅଛି? ନାଇଁ, ଫ୍ରେଣ୍ଡସିପ୍ରେ ଆସିଛି। ଓହୋ ହୋ, ସେମିତି କଥା। ଫ୍ରେଣ୍ଡସିପ୍ରେ, ଭାଇ ଫ୍ରେଣ୍ଡସିପ୍ରେ ଆସିଛନ୍ତି। ଆଉ ବହୁତ ବଢ଼ିଆ ବିଷୟ କି ମୁଁ ତାହାଙ୍କୁ ଆଜି ଭେଟିଲି। ତେବେ ଭାଇଙ୍କ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁଛି। ହେଲେ ଭାଇ, ଆପଣଙ୍କ ଏରିଆ ପଟେ ହିନ୍ଦୁ ଲୋକ ଅଛନ୍ତି କି? ହଁ, ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟାନ ଅଛନ୍ତି। ଓହୋ, ଖ୍ରୀଷ୍ଟିଆନ ବି ଅଛନ୍ତି ନା? ନାଇଁ, ପ୍ରାୟ ଏରିଆ ଗୁଡ଼ାକରେ ମୁଁ ବୁଲେ, ମାନେ ପ୍ରାୟ ଏରିଆ ଗୁଡ଼ାକରେ ଖ୍ରୀଷ୍ଟିଆନ ଲୋକ ନାହାନ୍ତି। ହେଲେ ମୁଁ ପ୍ରାୟ ହିନ୍ଦୁ ଲୋକମାନଙ୍କୁ ହିଁ ଭେଟିଥାଏ। ତେବେ ଆପଣଙ୍କ ଗାଁ ପଟେ ବି ହିନ୍ଦୁ ଅଛନ୍ତି ତ? ଅଛନ୍ତି। ଓହୋ ହୋ ହୋ। ତେବେ ଆପଣ ହିନ୍ଦୁ ନା ଖ୍ରୀଷ୍ଟିଆନ ଭାଇ? ଆମେ ହିନ୍ଦୁ। ଓ, ଆପଣ ହିନ୍ଦୁ ଲୋକ କି? ହଁ। ଭାଇ, ମୁଁ ଖ୍ରୀଷ୍ଟିଆନ ଲୋକ, ବୁଝିଲେ କି? ହଁ। ହଁ, ମୁଁ ଖ୍ରୀଷ୍ଟିଆନ ଲୋକ। ଆଉ ମୁଁ ଦେଖିଲି କି ଏଠି ଭାବିଲି ଭାଇଙ୍କୁ ଟିକେ ପଚାରିବା। ତେବେ ଆପଣଙ୍କ ଗାଁ ପଟେ ବି ଖ୍ରୀଷ୍ଟିଆନ ଅଛନ୍ତି ନା? ଅଛନ୍ତି। ହେଲେ ଚର୍ଚ୍ଚ ଅଛି? ସବୁ ଅଛି। ହେଲେ ସେଇଠି ତ ବହୁତ ଲୋକ ବସୁଥିବେ, ନାଇଁ କି? ବହୁତ ଭଲ କଥା। ଆଉ ଆପଣ କେବେ ଚର୍ଚ୍ଚ ଯାଇଛନ୍ତି? ଗୋଟେ ଦିନ ଯାଇଥିଲି, ଆଉ ଯାଇନି। ହଁ, ମାତ୍ର ଗୋଟେ ଦିନ? ହଁ। ବହୁତ ବଢ଼ିଆ। କେମିତି ଲାଗିଲା ଚର୍ଚ୍ଚରେ ବସିବାକୁ? ଭଲ ଲାଗୁଥିଲା। ଭଲ ଲାଗୁଥିଲା? ହଁ। ତେବେ ଚର୍ଚ୍ଚରେ ବସିବାର ମଜା କ'ଣ ଭଲ ଲାଗିଲା? ମାନେ କେଉଁ ବିଷୟଟା ଆପଣଙ୍କୁ ବେଶୀ ଭଲ ଲାଗିଲା? କୋଉ ବିଷୟ ଭଲ ଲାଗିଲା ମାନେ ଏମିତି ଗୀତ ଗାଇଲାର ବେଶୀ ଭଲ ଲାଗିଲା, ସେମିତିର ଗୀତ ଶୁଣି। ବହୁତ ବଢ଼ିଆ କଥା ଭାଇ। ଏଇଠି ଆମର ବହୁତ ପ୍ରଭୁ ଈଶ୍ୱରଙ୍କର ଆରାଧନା ଉଦ୍ଦେଶ୍ୟରେ ଗୀତ ଗାନ ହୁଏ। ଆଉ ଆପଣ ତ ନିଶ୍ଚୟ ଗୋଟେ ଥର ହେଲେ ବି ଚର୍ଚ୍ଚକୁ ଯାଇଛନ୍ତି, ସେ ବିଷୟ ଦେଖିଛନ୍ତି। କିନ୍ତୁ ଅନେକ ଲୋକ ଚର୍ଚ୍ଚକୁ ଯାଆନ୍ତିନି, ଯେହେତୁ ହିନ୍ଦୁ ଲୋକମାନେ ଚର୍ଚ୍ଚ ଯିବା ପାଇଁ ବହୁତ ଘୃଣା କରିଥାନ୍ତି। କିନ୍ତୁ ବହୁତ ଆପଣ ଭାଗ୍ୟବାନ କି ସତ୍ୟ ଈଶ୍ୱରଙ୍କର ଆରାଧନା କରିବା ନିମନ୍ତେ ଗୋଟେ ଦିନ ହେଲେ ବି ଆପଣ ଚର୍ଚ୍ଚକୁ ଯାଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ତେବେ ଯୀଶୁଙ୍କ ବିଷୟରେ ଆପଣ ଭଲସେ ଜାଣିଛନ୍ତି? ଜାଣିଛି, ଅଧା ଜାଣିଛି, ଅଧା ଜାଣିନି। ହଁ। ତେବେ ଏଥର ଆପଣ ତ ନିଶ୍ଚୟ ଚର୍ଚ୍ଚକୁ ଯାଇଛନ୍ତି, ହେଲେ ହଁ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବୋଲି ଆପଣ ମାନନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବୋଲି ଆପଣ ମାନନ୍ତି? ପ୍ରଭୁ। ହଁ, ପ୍ରଭୁ ବୋଲି। ତେବେ ଆପଣ ନିଶ୍ଚିତ ପ୍ରଭୁ ବୋଲି ମାନନ୍ତି ଆଉ ସିଏ ହିଁ ସୃଷ୍ଟିକର୍ତ୍ତା ବୋଲି ଆପଣ ମାନନ୍ତି କି? ମାନନ୍ତି। ମାନେ ଘର ଲୋକଙ୍କ କଥା, ମାନେ ଘର ଲୋକ କ'ଣ କହିବେ ସେଇଟା ହିଁ। ଓହୋ, ମାନେ ଏ ଯାଏ ଆପଣ ପ୍ରଭୁଙ୍କୁ ମାନେ ଖାଲି ବିଶ୍ୱାସ କରନ୍ତି, କିନ୍ତୁ ଗ୍ରହଣ କରିନାହାନ୍ତି ଏହାର ଅର୍ଥ, ନାଇଁ କି? ତେବେ ଆଗକୁ କ'ଣ ଆପଣ ଚିନ୍ତା କରୁଛନ୍ତି? ଆଗକୁ ମାନେ ଅଲଗା ଅଲଗା ହେଲା ପରେ କରିବା, ସେଇଟା ଭାବୁଛି। ହୁଁ। ଦେଖନ୍ତୁ ଭାଇ, ଏହି ଜଗତରେ ଯେଉଁ ଆପଣମାନେ ହିନ୍ଦୁ ଦେବାଦେବୀ ମାନଙ୍କୁ ପୂଜା କରୁଛନ୍ତି, ତେବେ ଆପଣ ହିନ୍ଦୁ ଧର୍ମରେ ଅଛନ୍ତି ନା ବର୍ତ୍ତମାନ? ହଁ। ତେବେ ଆପଣ କେଉଁ ଦେବାଦେବୀକୁ ପୂଜା କରନ୍ତି, ଟିକେ କହିପାରିବେ? ଦେବାଦେବୀ ମାନେ ଏମିତି ସେମିତି ତ ସେ ଶିବ ଶିବ ମନ୍ଦିର ଟିକେ ପୂଜା କରୁ। ଆପଣ ଶିବ ମନ୍ଦିରକୁ ଯାଆନ୍ତି। ତେବେ ଆଚ୍ଛା, ହିନ୍ଦୁ ଧର୍ମରେ କେଉଁ ଦେବତା ଶ୍ରେଷ୍ଠ ବୋଲି ଆପଣ ଜାଣିଛନ୍ତି? ସେଟା ମୁଁ ଜାଣିନାହିଁ। ହଉ, ଜାଣିନାହାନ୍ତି ନା? ହଉ, କିଛି କଥା ନାହିଁ। ମାନେ ଆପଣଙ୍କର ବି ଏଥିରେ ବହୁତ କମ୍ ବୟସ ଆଉ ହିନ୍ଦୁ ବିଷୟରେ ଆପଣ ଏତେ ଜ୍ଞାତ ନଥିବେ, ନାଇଁ କି? ବାସ୍ତବରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆକ୍ଚୁଆଲି ମୁଁ ବି ଗୋଟେ ହିନ୍ଦୁ ଫ୍ୟାମିଲିର ଲୋକ। ଆଉ ହିନ୍ଦୁ ଫ୍ୟାମିଲିର ଲୋକ ଯେତେବେଳେ ମୁଁ ଜାଣିନଥିଲି ସେଇ ପ୍ରଭୁ ମାନେ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ଯେତେବେଳେ ପୂଜା କରୁଥିଲି, ଆଉ ପୂଜା କରୁ କରୁ ଯେତେବେଳେ ଗୋଟେ ବିଷୟକୁ ମୁଁ ଜାଣିଲି, କୋଟି ନାମ ଜପି ମୋର ଲାଭ ତ ନାହିଁ, ଗୋଟେ ନାମ ମୁଁ ଜପିକିରି ଲାଭ ଉଠେଇବି ବୋଲି ମୁଁ ଗୋଟେ ଚିନ୍ତା କଲି। ଯେହେତୁ ଈଶ୍ୱର ହଜାରଟା ଈଶ୍ୱର ନୁହନ୍ତି ଭାଇ, ବୁଝିଲେ କି? ଈଶ୍ୱର କେବଳ ଜଣେ ଅଛନ୍ତି। ମାନେ ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ଜୀବନଦାତା, ସେ ହିଁ ମୁକ୍ତିଦାତା, ସେ ସବୁ କିଛି ଅଟନ୍ତି। କେବଳ ଆମେ ସେ ଗୋଟେ ଈଶ୍ୱରଙ୍କୁ ମାନେ ପୂଜା କରିବା ଦ୍ୱାରା, ତାକୁ ଆରାଧନା କରିବା ଦ୍ୱାରା ସେ ଆମ ସମସ୍ତଙ୍କର ପାପକୁ ସେ କ୍ଷମା କରନ୍ତି ଆଉ ସେ ଆମକୁ ଅନନ୍ତ ଜୀବନ ପର୍ଯ୍ୟନ୍ତ ନେଇଯାଆନ୍ତି। ତେବେ ଆଉ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ, କି ନାଇଁ? ଯେ ଦେଖନ୍ତୁ, ମୁଁ ହିଁ ପ୍ରଭୁ, ମୁଁ ହିଁ ଦେବତା, ମୁଁ ହିଁ ଈଶ୍ୱର ବୋଲି କେତେ ହିନ୍ଦୁ ଧର୍ମ ଶାସ୍ତ୍ରରେ କେତେ କେତେ ଦେବତା ମାନେ ଆସିଲେ। ରାମ ଆସିଲେ, କୃଷ୍ଣ ଆସିଲେ, ପରଶୁରାମ ଆସିଲେ, ଏମିତି ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ରୂପରେ ସେମାନେ ଆସିଲେ। ଆଉ ଜଣେ ସୁଦ୍ଧା କେହି ହେଲେ ବଞ୍ଚିଛନ୍ତି ବୋଲି ଆପଣ ଜାଣିଛନ୍ତି କି? ନାଇଁ। ନା, ସେମାନେ କେବେ ବି ବଞ୍ଚି ପାରିବେ ନା, ଯେହେତୁ ସେମାନେ ଈଶ୍ୱର ନୁହନ୍ତି। ହୁଏତ ସେମାନଙ୍କୁ ଆମେ ଭଗବାନ ବୋଲି କହିପାରିବା, ନାଇଁ କି? ତାଙ୍କର ରକ୍ତ ମାଂସରେ ଗଢ଼ା, ମାନେ ଯାହାର ପଞ୍ଚଭୂତ ଅଛି ତାହାକୁ ଭଗବାନ ବୋଲି କୁହାଯାଏ। ଆଉ ସେମାନେ ଯେତେ ବି ଦେବାଦେବୀ ଆସିଲେ, ସେ ସମସ୍ତେ ମାନେ ମର୍ତ୍ତ୍ୟମଣ୍ଡଳ ଯେତେ ବି ଦେହ ବହି ହେଲେ, ଦେହଧାରୀ ହେଇକି ଜନ୍ମ ନେଲେ, ସେମାନେ ସମସ୍ତେ ମରିଗଲେ। କିନ୍ତୁ କେବଳ ଯିଏ ଦେହଧାରୀ ହେଇକି ଜନ୍ମ ହେଇଥିଲେ, ସେ କିଏ ଜାଣିଛନ୍ତି? ନା। ହଁ, ସିଏ ହେଲା ଯୀଶୁ ଖ୍ରୀଷ୍ଟ। ମାନେ ସେ ଦେହଧାରୀ ହେଇକି ଜନ୍ମ ନେଲେ, ମର୍ତ୍ତ୍ୟମଣ୍ଡଳ ଦେହ ବହି ହେଲା, ତେଣୁ ଦେହଧାରୀ ହେଇକି ସେ ଜନ୍ମ ନେଲେ। ଆଉ ଜନ୍ମ ହେଲା ପରେ ଜଗତ ଉଦ୍ଧାର ପାଇଁ, ଜଗତର ଲୋକମାନେ ବହୁତ ପାପ କରୁଥିବାରୁ ସେମାନଙ୍କର ପାପ ଉଦ୍ଧାର କରିବା ନିମନ୍ତେ ସେ ନିଜେ ନିଷ୍ପତ୍ତି କଲେ, ମନୁଷ୍ୟ ରୂପରେ ଜନ୍ମ ନେଲେ। ନିଜର ସେ କ୍ରୁଶରେ ନିଜେ ଟଙ୍ଗେଇ ହେବାର ଗୋଟେ ଯୋଜନା ସେ ପ୍ରସ୍ତୁତ କଲେ। ଆଉ ମନୁଷ୍ୟମାନଙ୍କ ଦ୍ୱାରା ସେ ନିଜେ ମାନେ କ୍ରୁଶରେ ଟଙ୍ଗେଇ ହେଲେ। ଆଉ କ୍ରୁଶରେ ଟଙ୍ଗେଇ ହେଲା ପରେ ସେ ସମସ୍ତ ଲୋକ ଭାବିଲେ କି ପ୍ରଭୁ ମାନେ ଇଏ ଯୀଶୁ ମରିଗଲା ବୋଲିକି। ନା ଭାଇ, ସେ ମରି ନାହାନ୍ତି। ବୁଝିଲେ ତ? ବୁଝୁଛନ୍ତି ତ? ହଁ, ବୁଝୁଛି। ସେ ମରିନାହାନ୍ତି। ଆଉ ଯେତେବେଳେ ମରିଗଲେ, ମରିଗଲା ପରେ ତାକୁ କଭର ଦିଆଗଲା। ଆଉ କଭର ଦେଲା ପରେ ସେ ଆଗରୁ କହିଥିଲେ, ମାନେ ମୁଁ 3 ଦିନ ପରେ ଉଠିବି ବୋଲି ସେ କହିଥିଲେ। ଆଉ ଯେତେବେଳେ ଶୁକ୍ରବାର ଦିନ ତାକୁ ମାନେ ବକ୍ସ ଭିତରେ ରଖାହେଲା ଆଉ ଶନିବାର ଦିନ ରହିଲେ ଆଉ 3 ଦିନରେ ଉତ୍ଥାପନ ହେଲେ। ସେ କଭର ଭିତରେ ନଥିଲେ। ସେ ଯେଉଁ ଶରୀରରେ ତାକୁ ମାନେ ପୋତା ଯାଇଥିଲା, ମାନେ କଭର ଦିଆଯାଇଥିଲା, ସେଇ ଶରୀର ଦ୍ୱାରା ସେ ଉତ୍ଥାପନ ହେଇଥିଲେ, ମାନେ ଉଠେଇଥିଲେ। ସେଥିପାଇଁ ପ୍ରକୃତ ଦେବତା ଭାଇ, ପ୍ରକୃତ ଈଶ୍ୱର କେହି ମାନେ ମରନ୍ତି ନାହିଁ। ଯେଉଁମାନେ ମିଛ ମିଛ ଈଶ୍ୱର ନିଜକୁ ଈଶ୍ୱର ବୋଲି କହନ୍ତି, ସେମାନେ କେବେ ରହିବେ ନାହିଁ ପୃଥିବୀରେ। ସେମାନେ ମରିଯିବେ, ମାଟିରେ ଲୀନ ହେଇଯିବେ। କିନ୍ତୁ କେବଳ ତାଙ୍କର ଆତ୍ମା ହିଁ ଆତ୍ମାଦାତାଙ୍କ ନିକଟକୁ ଯାଇଥାଏ। ହେଲା, ତେବେ ସେ ପୁନର୍ବାର ଉଠିଲେ, ସମଗ୍ର ମାନେ ଏତେ ବହୁତ ଲୋକଙ୍କୁ ସେ ଦର୍ଶନ ଦେଲେ। ଯଦି ଦର୍ଶନ ଯଦି ନଥାନ୍ତେ, ପ୍ରମାଣ ନଥାନ୍ତା। ସେ ମରିଗଲେ, ଉଠିଲେ, ସମସ୍ତଙ୍କୁ ଦେଖା କଲେ। ଦେଖା କରିବା ପରେ ସେ ପୁନର୍ବାର ସ୍ୱର୍ଗ ଆରୋହଣ କରିଛନ୍ତି ଆଉ ପୁନର୍ବାର ଆସିବେ। ଏଇଟା ଯୁଗାନ୍ତ ସମୟ। ଆପଣ ମାନେ ଜାଣନ୍ତୁ କି ଏହି ଯୁଗାନ୍ତ ସମୟରେ ବହୁତ କମ୍ ସମୟ, ଯୁଗାନ୍ତ ଅର୍ଥାତ୍ ମାନେ ଯୁଗ ଶେଷ ହେଇଯିବ ଆଉ ପୃଥିବୀ ପ୍ରଳୟ ହେଇଯିବ। ଆଉ ସେ ପୂର୍ବରୁ ଆମେ ନିଜକୁ ମନ ପରିବର୍ତ୍ତନ କରିବା, ସତ୍ୟ ଈଶ୍ୱରଙ୍କ ନିକଟରେ ନତମସ୍ତକ ହୋଇ ତାହାଙ୍କୁ ଗୌରବ କରିବା ଆଉ ସତ୍ୟ ଈଶ୍ୱରଙ୍କ ସହିତ ଆମେ ସ୍ୱର୍ଗରାଜ୍ୟ ଯିବା ପାଇଁ ଚେଷ୍ଟା କରିବା। ହେଲେ ଆପଣ ସେଇଟା ଚାହାନ୍ତି କି? ଚାହାନ୍ତି। ତେବେ ଆପଣ ସତ୍ୟ ଈଶ୍ୱରଙ୍କୁ ଚାହୁଁ, ମାନେ ସତ୍ୟ ଈଶ୍ୱରଙ୍କ ନିକଟକୁ ଯଦି ଯିବାକୁ ଚାହୁଁଛନ୍ତି, ତେବେ ତାହାଙ୍କୁ ଗ୍ରହଣ କରିବାରେ ଲେଟ୍ କରନ୍ତୁ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଆପଣ ବହୁତ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ଆପଣ ମାନେ ସତ୍ୟ ଈଶ୍ୱରଙ୍କୁ କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Praise the Lord.